आपण ମାନେ ଜାଣିଛନ୍ତି ପିଲାକୁ କ୍ଷତି କରୁଥିବା ଲୋକର ସବୁଠାରୁ ଡେଞ୍ଜରିୟସ୍ ୱେପନ୍ କ'ଣ? ସେ କୌଣସି ନାଇଫ୍ କି ଗନ୍ ନୁହେଁ। ତାର ସବୁଠାରୁ ଡେଞ୍ଜରିୟସ୍ ୱେପନ୍ ହେଉଛି ଗୋଟିଏ ଲାଇନ୍। ଏକଥା କାହାକୁ କହିବନି। ମାନେ ଏହି ଗୋଟିଏ ଲାଇନ୍ ପିଲାର ମୁହଁରୁ ହସ ଛଡ଼େଇ ନିଏ। ଆଉ ମୟୂରଭଞ୍ଜରୁ ସାମ୍ନାକୁ ଆସିଥିବା ଜଣେ 5 ବର୍ଷର ଛୋଟ ଛୁଆର ଘଟଣା ପରେ ପ୍ରତ୍ୟେକ ପ୍ୟାରେଣ୍ଟସକୁ ଆଜି ଏହି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବା ଦରକାର। କାରଣ ଡେଞ୍ଜର ସବୁବେଳେ ନା ଷ୍ଟ୍ରେଞ୍ଜର ହେଇ ଆସେ। ସମଟାଇମ୍ସ ପିଲା ଯାହାକୁ ଚିହ୍ନିଥାଏ ଏବଂ ଟ୍ରଷ୍ଟ କରୁଥାଏ, ଡେଞ୍ଜର ସେହି ପରିଚିତ ଫେସ୍ ପଛରେ ମଧ୍ୟ ଲୁଚି ଥାଇପାରେ। କାରଣ ମୟୂରଭଞ୍ଜର ଜଣେ 5 ବର୍ଷର ଶିଶୁଙ୍କ ସହ ସେକ୍ସୁଆଲ କ୍ରାଇମର ଏଲିଗେସନ ସାମ୍ନାକୁ ଆସିଛି। ପୋଲିସ ଜଣେ 21 ବର୍ଷର 21କୁ ମଧ୍ୟ ଆରେଷ୍ଟ କରିଛି। ଇନଭେଷ୍ଟିଗେସନ ଏବେ ବି ଚାଲିଛି। ମୁଁ ସେଇ ପିଲାର ନାଁ କିମ୍ବା ଫଟୋ, ଫ୍ୟାମିଲି କିମ୍ବା ଗାଁର ନାଁ କହିପାରିବି, କାରଣ ଏହି ନ୍ୟୁଜ୍ ଆଜିର। କିନ୍ତୁ ଆଇଡେଣ୍ଟିଟି ବାହାରିଗଲେ ତାର ପେନ୍ ସାରା ଜୀବନ ରହିଯିବ। ଏହା କେବଳ ଗୋଟିଏ କ୍ରାଇମର ନ୍ୟୁଜ୍ ନୁହେଁ, ଦିସ୍ ଇଜ୍ ଏ ୱାର୍ଣ୍ଣିଂ ଫର୍ ଏଭ୍ରି ଫ୍ୟାମିଲି। ପ୍ୟାରେଣ୍ଟସ୍ ମାନେ ଚାଇଲ୍ଡକୁ କେବଳ ଏତିକି କହିବେନି ଅନ୍ନୋନ୍ ଲୋକ ସହ ଯିବୁନି। କାରଣ ଗଭର୍ଣ୍ଣମେଣ୍ଟ ଚାଇଲ୍ଡ ସେଫ୍ଟି ବୁକଲେଟ୍ର ରିଆଲିଟି ହେଲା ଅନେକ କେସ୍ରେ ଅପରାଧୀ ପିଲାର ନିଜର ଲୋକ, ଟ୍ରଷ୍ଟ ପର୍ସନ୍ ମଧ୍ୟ ହୋଇପାରେ। ସେଥିପାଇଁ ସେ ତ ନିଜ ଲୋକ। ଏହି ଲାଇନ୍ କହି ମାନେ ଆଖି ବନ୍ଦ କରି ଟ୍ରଷ୍ଟ କରନ୍ତୁ। ନିଜ ଲୋକ ହେଲେ ମଧ୍ୟ ଛୁଆର ପର୍ସନାଲ ବାଉଣ୍ଡରୀ କ୍ରସ୍ କରିବାର ପରମିଶନ କାହାରି ପାଖରେ ନାହିଁ। ଆପଣଙ୍କର ଛୁଆ କୌଣସି ରିଲେଟିଭକୁ ହକ୍ କିମ୍ବା କିସ୍ କରିବାକୁ ମନା କଲେ ତାକୁ ଫୋର୍ସ କରନ୍ତୁ। ରେସ୍ପେକ୍ଟ ଶିଖାନ୍ତୁ, କିନ୍ତୁ ରେସ୍ପେକ୍ଟ ନାଁରେ ନିଜର ଡିସ୍କମ୍ଫର୍ଟକୁ ଚୁପ୍ କରିବା ଶିଖାନ୍ତୁ। ପିଲାକୁ ଡରାନ୍ତୁନି, ପ୍ରିପେୟାର କରାନ୍ତୁ। ତାକୁ ଶିଖାନ୍ତୁ ୟୋର ବଡି ଇଜ୍ ୟୋର। କେହି ତୋତେ ଅନକମ୍ଫର୍ଟେବଲ ଲାଗିଲେ କିମ୍ବା ଲାଗୁଥିବା ଜାଗାରେ ଟଚ୍ କଲେ ତୁମେ ତାକୁ ନୋ କହିପାରିବ। ଲୋକଟି ପରିଚିତ ହେଉ, ସମ୍ପର୍କୀୟ ହେଉ କିମ୍ବା ବୟସରେ ବଡ଼ ହେଉ, ତୋର ନୋର ଅର୍ଥ ନୋ। ଆଉ ତାକୁ ଏହି 3ଟି ୱାର୍ଡ ମଧ୍ୟ ମନେ ପକାନ୍ତୁ ଆଉ ଶିଖାନ୍ତୁ। ନୋ, ଗୋ, ଟେଲ୍। ଏହି 3ଟି ଶବ୍ଦ ମନେ ରଖନ୍ତୁ। ଯୋଉଥିରେ ନ କହିବୁ ସେଠାରୁ ପଳେଇ ଯିବୁ, ଗୋ ମାନେ ଦୂରେଇ ଆସିବୁ, ଆଉ ଟେଲ୍ ଟ୍ରଷ୍ଟେଡ୍ ବଡ଼ ଲୋକକୁ ସାଙ୍ଗେ ସାଙ୍ଗେ କହିବୁ। ଯଦି ପ୍ରଥମ ଲୋକ ତୋ କଥା ନ ଶୁଣନ୍ତି ଦ୍ୱିତୀୟ ଲୋକଙ୍କୁ କହିବୁ, ଦ୍ୱିତୀୟ ଲୋକ ନ ଶୁଣନ୍ତି ତୃତୀୟ ଲୋକଙ୍କୁ କହିବୁ। କିନ୍ତୁ ହେଲ୍ପ ନ ମିଳିବା ଯାଏଁ ଚୁପ୍ ରହିବୁନି। କେହି ଯଦି ଚକୋଲେଟ୍, ଗିଫ୍ଟ କିମ୍ବା ଟ୍ରିଟ୍ ଦେଇ କହିଲେ ଏକଥା ମମ୍ମି ପାଖରେ କହିବୁନି। ପିଲାକୁ ବୁଝାନ୍ତୁ ଯେଉଁ ସିକ୍ରେଟଟାକୁ ଭୟ ଦେଉଛି ସେଇଟା ସିକ୍ରେଟ ନୁହେଁ, ଦିଟ୍ ଇଜ୍ ଏ ଡେଞ୍ଜର ସିଗ୍ନାଲ। ପ୍ୟାରେଣ୍ଟସ୍ ମାନେ ପିଲା କେବେ କିଛି କହିବାକୁ ଆସିଲେ ଆପଣଙ୍କ ଫାଷ୍ଟ ରିଆକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ। ସିଧା ଏକଥା ପଚାରନ୍ତୁନି ସେଟାକୁ କାହିଁକି ଯାଇଥିଲୁ, ତୁ ଆଗରୁ କାହିଁକି କହିଲୁନି। ସେ ଏମିତି କରିପାରିବନି, କାରଣ ଆପଣଙ୍କର ଏହି ରିଆକ୍ସନ୍ ଦେଖି ଛୁଆମାନେ ଭାବିପାରନ୍ତି ସତ କହିବା ହିଁ ତାର ସବୁଠାରୁ ବଡ଼ ଭୁଲ ଥିଲା। ପ୍ରଥମେ ତା ଆଖିରୁ ଚାହିଁ କହନ୍ତୁ ଆଇ ବିଲିଭ୍ ୟୁ, ତୁ କହିକିନା ଠିକ୍ କରିଛୁ, ଆଉ ଏଥିରେ ତୋର କୌଣସି ଫଲ୍ଟ ନାହିଁ। ମନେ ରଖନ୍ତୁ, ଗାଳି ଦେଲେ ପିଲାମାନେ ସତ କହିବା ଶିଖିବେ, ପରବର୍ତ୍ତୀ ଥର ସତକୁ ହାଇଡ୍ କରିବା ଶିଖିବେ। ଟିଚର ମାନେ ମଧ୍ୟ ପ୍ଲିଜ୍ ଶୁଣନ୍ତୁ, ଛୁଆ କିଛି ସେୟାର କଲେ ସେଇଟା ଷ୍ଟାଫ୍ ରୁମ୍ରେ ଗସିପ୍ ନୁହେଁ, ଯଦି ଯେ ପ୍ରୋଟେକ୍ସନ୍ ଆଲାର୍ଟ। ଛୁଆକୁ ଦର୍ଶକ ଜଣ ସାମ୍ନାରେ ବାରମ୍ବାର ସେଇ ଘଟଣା ରିପିଟ୍ କରାନ୍ତୁ। ନିଜେ ଇନଭେଷ୍ଟିଗେସନ କରନ୍ତୁ, ଅଭିଯୁକ୍ତଙ୍କ ସହ ଫେସ୍ ଟୁ ଫେସ୍ କରାନ୍ତୁନି। ଆଉ ପ୍ରାଇଭେଟ ଏବଂ ସେଫ୍ ପ୍ଲେସ୍ରେ ଶାନ୍ତ ହୋଇ ଶୁଣନ୍ତୁ। ଆଇଡେଣ୍ଟିଟି ପ୍ରୋଟେକ୍ଟ କରନ୍ତୁ। ଲୋକାଲ ପୋଲିସ କିମ୍ବା ସ୍ପେଶାଲ ଜୁଭିନାଲ ପୋଲିସ ୟୁନିଟିକୁ ରିପୋର୍ଟ କରନ୍ତୁ। ପୋସ୍କୋ ଲରେ ଏପରି କେସ୍କୁ ଲୁଚାଇ ଦେବାର କୌଣସି ଅପସନ୍ ନାହିଁ। ଆଉ ସୋସିଆଲ ମିଡ଼ିଆ କ୍ରିଏଟର ମାନେ କେବଳ ଫେସ୍ ବ୍ଲର୍ କରିଦେଲେ ରେସ୍ପନ୍ସିବିଲିଟି କମ୍ପ୍ଲିଟ୍ ହେଇଯାଏନି। ଛୁଆର ନାଁ, ସ୍କୁଲ, ଫ୍ୟାମିଲି, ଭିଲେଜ କିମ୍ବା ଲୋକେସନ କହିଦେଲେ ମଧ୍ୟ ଆଇଡେଣ୍ଟିଟି ରିଭିଲ୍ ହେଇପାରେ। ଗୋଟିଏ ଭିଡ଼ିଓର ଭ୍ୟୁ ପାଇଁ ଗୋଟେ ଛୁଆର ପୁରା ଫ୍ୟୁଚରକୁ ରିସ୍କରେ ପକାନ୍ତୁନି। ଆଉ ମନେ ରଖନ୍ତୁ, ବଡି ସେଫ୍ଟି କେବଳ ଝିଅମାନଙ୍କ ପାଇଁ ନୁହେଁ, ବଡି ହଉ କି ନା ବୟ ହଉ କି ଗାର୍ଲ, ପ୍ରତ୍ୟେକ ଛୁଆକୁ ଏହି ଲେସନ୍ ଶିଖାଇବା ନିହାତି ଦରକାର। ଆଜି ରାତିରେ ନିଜ ପିଲା ପାଖରେ ମାତ୍ର 10 ମିନିଟ୍ ବସନ୍ତୁ। ତାକୁ ପଚାରନ୍ତୁ କେହି ତୋତେ ଅନକମ୍ଫର୍ଟେବୁଲ କଲେ ତୁ କାହାକୁ କହିବୁ।
ତିନି ଜଣ ଟ୍ରଷ୍ଟ ବଡ଼ ଲୋକଙ୍କ ନାଁ ତାକୁ ମନେ ରଖନ୍ତୁ ଆଉ ଶେଷରେ ଗୋଟିଏ ପ୍ରମିସ୍ କରନ୍ତୁ ହ୍ୱାଟ ଏଭର ହାପେନ୍ ତୁ ମୋତେ ସବୁ କଥା କହିପାରିବୁ ମୁଁ ପ୍ରଥମେ ତୋ କଥା ଶୁଣିବି କାରଣ ଆପଣଙ୍କ ଘରର ଡୋରରେ ଯେତେ ଏକ୍ସପେନ୍ସିଭ୍ ଲକ୍ ଲାଗିଥାଉ ନା ଯଦି ଛୁଆର ମୁହଁରେ ଫେୟାରର ଲକ୍ ପଡ଼ିଗଲା ସେଇ ଡୋର ଲକ୍ ତାକୁ ସେଭ୍ କରିପାରିବନି ପିଲାର ଫାଷ୍ଟ ସେଫ୍ଟି ସିଷ୍ଟମର ସିସିଟିଭି ନୁହେଁ ପିଲାର ଫାଷ୍ଟ ସେଫ୍ଟି ସିଷ୍ଟମ ହେଉଛି ଏମିତି ଗୋଟେ ଫ୍ୟାମିଲି ଯେଉଁଠି ସେ ଫେୟାର ବିନା ଟ୍ରୁଥ୍ କହିପାରିବ ରହିଲି ଜୟ ଜଗନ୍ନାଥ ମୟୂରଭଞ୍ଜ ଭିଡ଼ିଓଟାକୁ ସେୟାର କରିଦେବେ ନିଶ୍ଚୟ।